ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିଲାବେଳେ ରାଜ୍ୟରେ ଏଗାରଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଶେଷ ଆସନ୍ତା ତେରରୁ ଦ୍ୱିତୀୟ ପର୍ଯ୍ୟାୟ ମାର୍କ ମିଳିଲା ଶହେରୁ ଶହେ ଆଠ ହଜାର ଶହେ ଉଣେଇଶ ଜଣଙ୍କୁ ଏ ୱାନ୍ ଗ୍ରେଡ଼୍ ରଥଯାତ୍ରା ଅବଧି ମଧ୍ୟରେ ସନ୍ଧ୍ୟା ଦର୍ଶନ ବାହୁଡ଼ ଏବଂ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ତିନି ମାସ ଭିତରେ କାର୍ଯ୍ୟକ୍ରମ ହେବ ନୀଳାଞ୍ଚଳ ଇସ୍ପାତ କମ୍ପାନୀ ଟାଟା ଷ୍ଟିଲ୍ ମୁଖ୍ୟ ବୋଧହୁଏ ଏହା ପ୍ରଥମଥର ପାଇଁ ହୋଇଥିବ ଯେତେବେଳେ ଏନ୍ଡିଏ ପ୍ରାର୍ଥୀ ପାଇଁ ବିଜେଡ଼ି ଆଗକୁ ଆସି ସମର୍ଥନ ଯୋଗାଡ଼ ପାଇଁ ଉଦ୍ୟମ କରୁଥିବ ନବୀନଙ୍କୁ ପ୍ରଶଂସା କଲେ ଅରବିନ୍ଦ ପାନାଗାରିଆ ଲେଖିଲେ ମହାବାତ୍ୟା ପରେ ଓଡ଼ିଶାର ହୋଇଛି ସାମଗ୍ରିକ ବିକାଶ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ନକଲି ଦସ୍ତଖତରେ ଆଠଶହ କୁଇଣ୍ଟାଲ ଚାଉଳ ହଡ଼ପ ନବରଙ୍ଗପୁର ମାଟ୍ରିକ୍ ପାସ୍ କଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ରଖିଲେ ବାସ୍ତରି ପରସେଣ୍ଟ ମାର୍କ ରାଜ୍ୟରେ ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗରେ ପାଞ୍ଚ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ଏନ୍ଫୋର୍ସମେଣ୍ଟ ଟିମ୍ ରାଉରକେଲା ବଲାଙ୍ଗୀର ଜମି କେଳେଙ୍କାରୀ ଘଟଣା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ତହସିଲଦାର ଓ ଅତିରିକ୍ତ ତହସିଲଦାରକୁ ଚାକିରିରୁ ନିଲମ୍ବିତ କରାଯାଇଛି ଏଣିକି ଆଠ ନଅ ମାସ ବଦଳରେ ଛଅ ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍ କରୋନା ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ଲକ୍ବୀ ହୋଇପାରନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରୁ ଆର୍ସି ପି ସିଂଙ୍କ ଇସ୍ତଫା ବିଜେପି ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଶିବସେନା ସାଂସଦ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଉଦ୍ଧବ ଠାକ୍ରେଙ୍କୁ ଲେଖିଲି ଚିଠି ନିଜ ପଦରୁ ଇସ୍ତଫା ଦେଲେ ସମ୍ଭିଧାନ ବିରୋଧୀ ବୟାନ ଦେଇଥିବା କେରଳ ମନ୍ତ୍ରୀ ସାଜି ଚେରିଆନ୍ ସ୍ପାଇସ୍ ଜେଟ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡିଜିସିଏ ଅଠର ଦିନ ମଧ୍ୟରେ ଏହା ଅଷ୍ଟମ ଯାନ୍ତ୍ରିକ ତ୍ରୁଟି ଅଢ଼େଇ ବର୍ଷ ପରେ ସର୍ବନିମ୍ନ ସ୍ତରକୁ ଖସିଲା ତମ୍ବାର ଦାମ୍ ଲୁହା ଓ ଷ୍ଟିଲ ମୂଲ୍ୟରେ ମଧ୍ୟ ଘଟିଲା ହ୍ରାସ ଆମେରିକୀୟ ଫ୍ୟାସନ୍ ବ୍ରାଣ୍ଡ୍ ଗ୍ୟାପ୍କୁ ଭାରତ ଆଣିବ ରିଲାଏନ୍ସ ରିଟେଲ୍ ବୁଝାମଣା ସ୍ୱାକ୍ଷରିତ सेना दस्तावीज पाक मुखा भारत रक्त बुहाईबाई होऊला साघाक पर्दा पर्दाफाश